କପୁର ଓ ଆଲିଆ ଭଟ୍ଟଙ୍କୁ ଦେଖିବାକୁ ମିଳିଛି ମୁମ୍ବାଇ ଏୟାରପୋର୍ଟର ମାଲଡିଭ୍ସରୁ ଫେରିବା ସମୟରେ। ପ୍ୟାଣ୍ଡେମିକରେ ସୁଟିଂ ବନ୍ଦ ଥିବା କାରଣରୁ ଏହି ଷ୍ଟାର ଫ୍ରେଣ୍ଡସ୍ ଯାଇଥିଲେ ଛୁଟି କଟାଇବା ଲାଗି ମାଲଡିଭ୍ସ। ତାଙ୍କ ସହ ଟାଇଗର ଶ୍ରଫ ଓ ଦିଶା ପଟାନୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଲିଆ ହ୍ୱାଇଟ୍ ଟପ୍ ସହ ବ୍ଲୁ ସର୍ଟସ୍ ୱିଥ୍ କ୍ୟାମୋ ପ୍ରିଣ୍ଟ ଜ୍ୟାକେଟ୍ ପିନ୍ଧିଥିବା ବେଳେ ହାତରେ ଏକ ବ୍ୟାଗ୍ ଧରିଥିଲେ। ରଣବୀର ମଧ୍ୟ ହ୍ୱାଇଟ୍ ଟି ସାର୍ଟ ସହ ବ୍ଲୁ ଜିନ୍ସ ପିନ୍ଧିଥିଲେ। ଉଭୟ କିନ୍ତୁ ପ୍ରୋଟେକ୍ଟିଭ ମାସ୍କ ପିନ୍ଧିଥିବାର ନଜର ଆସିଥିଲେ। ଅତୀତରେ ରଣବୀର 14 ଦିନ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ ଆଲିଆଙ୍କ ରିପୋର୍ଟ ନେଗେଟିଭ ବାହାରିଛି। ଏହି ଦୁଇ ସେଲିବ୍ରିଟି ନିଜ ନିଜ ଫିଲ୍ମ କ୍ୟାରିୟରରେ ଅନେକ ହିଟ୍ ନମ୍ବରରେ କାମ କରିସାରିଛନ୍ତି, କିନ୍ତୁ ଆଗକୁ ବ୍ରହ୍ମାସ୍ତ୍ର ନାମକ ଫିଲ୍ମରେ ଏକାଠି ଅଭିନୟ କରିଛନ୍ତି, ଯାହାକି ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ସମସ୍ତଙ୍କର ବିଶ୍ୱାସ।